ହିନ୍ଦୁ ଧର୍ମ ଅନୁସାରେ ଖାଇବାର କିଛି ନୀତି ନିୟମ ରହିଥାଏ। ଚାଲନ୍ତୁ ଜାଣିବା ସେହି ବିଷୟରେ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ 4 ପ୍ରକାରର ଭୋଜନ ନ କରିବାକୁ କହିଥିଲେ। ପ୍ରଥମ ପ୍ରକାର ଭୋଜନ ହେଉଛି, ଯଦି ଖାଇବା ଥାଳିକୁ କେହି ଡେଇଁକି ଚାଲିଗଲା, ସେ ଖାଇବା ଥାଳି ନର୍ଦ୍ଦମାରେ ପଡ଼ିଥିବା ଅପରିଷ୍କାର ଜିନିଷ ସହ ସମାନ ହୋଇଥାଏ। କାହିଁକି ନା ଖାଦ୍ୟକୁ ଆମେ ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଥାଏ। ଦ୍ୱିତୀୟ ହେଉଛି, ଯେଉଁ ଖାଇବା ଥାଳିରେ ଗୋଇଠା ମରାଯାଏ ୟା ଗୋଡ଼ ଲାଗିଯାଏ, ସେ ଖାଇବା ଥାଳି ବିଷ୍ଠା ସହିତ ସମାନ ହୋଇଥାଏ। ତୃତୀୟ ହେଉଛି, ଯେଉଁ ଖାଇବା ଥାଳିରେ ଚୁଟି ପଡ଼ିଥାଏ, ସେ ଦରିଦ୍ରତା ସହ ସମାନ ହୋଇଥାଏ। ସେଇ ଲାଗି ଆପଣମାନେ ନୋଟିସ୍ କରିଥିବେ, ଏବେ ବି ଘରେ ଖାଇବା ଥାଳିରେ ଚୁଟି ବାହାରିଲେ ଖାଇବାକୁ ପ୍ରଣାମ କରିକି ସାଇଡ଼୍ କରିଦିଆଯାଏ ଏବଂ ନୂଆ ଥାଳିରେ ଖାଇବା ଖିଆଯାଏ। ଚତୁର୍ଥ ପ୍ରକାର ହେଉଛି, ଯଦି ପତି ପତ୍ନୀ ଗୋଟିଏ ଥାଳିରେ ଖାଇବା ଖାଆନ୍ତି, ତାହେଲେ ସେ ଖାଦ୍ୟ ମଦ୍ୟପାନ କରିବା ସହିତ ସମାନ ହୋଇଥାଏ। କିନ୍ତୁ ସ୍ୱାମୀ ଖାଇବା ପରେ ଯଦି ସେ ଥାଳିରେ ସ୍ତ୍ରୀ ଖାଇଥାଏ, ତାହା ଚାରିଧାମର ପୁଣ୍ୟର ଫଳର ପ୍ରାପ୍ତ ହୋଇଥାଏ। ଯଦି ଦୁଇ ଭାଇ ଗୋଟିଏ ଥାଳିରେ ଖାଆନ୍ତି, ତାହା ଅମୃତ ସମାନ ହୋଇଥାଏ ଏବଂ ସେ ଖାଇବା ଚାରିଧାମର ପ୍ରସାଦ ସହ ସମାନ ହୋଇଥାଏ। ଯଦି ଝିଅ ଓ ବାପା ଏକା ସହିତ ଖାଇବା ଖାଆନ୍ତି, ତାହେଲେ ସେ ବାପାର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ।